ହ୍ୟାଲୋ, ହାଏ, ନମସ୍ତେ। ମୁଁ ପ୍ରଦୀପ୍ତି, ଆମର GSP ଟିମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଭିଡ଼ିଓଟି ବନାଉଛି, ଶୀତ ଦିନରେ ଆମେ କେମିତି ନିଜର କେୟାର ନେଇପାରିବା ସ୍କିନ୍ର। ଏହିପରି ଟମାଟୋ ଫାଳକୁ ଚିନିରେ ଛପାଇ ମୁହଁରେ ଘଷନ୍ତୁ। କିଛି ସମୟ ପରେ ଡ୍ରାଏ ହୋଇଯିବ। ତାପରେ ମୁହଁକୁ ଘଷିକିରି ସଫା କରନ୍ତୁ। ହାଲକା ହାତରେ ଘଷି ଘଷି ସଫା କରନ୍ତୁ। ତାପରେ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ମୁହଁର ବହୁତ ଚମକ ଆସିଯିବ। ସକାଳୁ ଆମେ ଉଠିଲା ପରେ ଅଧୁଆ ମୁହଁରେ ପାଣି ପିଇବା। ରାତ୍ରରେ ବିନା ପେଷ୍ଟରେ ବ୍ରସ୍ କରି, ଟଙ୍କ୍ କ୍ଲିନ୍ କରି ଶୋଇବା। ଛୋଟ ପିଲାମାନେ, 15 ବର୍ଷରୁ ସାନ ପିଲାମାନେ କେବଳ ଗ୍ଲାସ୍ଟେ ହିଁ ପାଣି ପିଇବେ। 15 ବର୍ଷରୁ ବଡ଼ମାନେ 3 ଗ୍ଲାସ୍ ପାଣି ବା 1 ଲିଟର ପାଣି ପିଇବେ ଲାଟ୍ରିନ୍ ଯିବା ପୂର୍ବରୁ, ଯାହାଦ୍ୱାରା ଲାଟ୍ରିନ୍ ଆମର ଥରକେ ସଫା ହୋଇଯିବ। ଏହାଦ୍ୱାରା ଆମର ଶରୀର ସୁସ୍ଥ ରହିବ। ଗାଧୋଇବା ବେଳେ ଆମେ ସବୁବେଳେ ନାଭିରେ ହିଁ ପ୍ରଥମେ ପାଣି ପକାଇବା। ଶୀତ ଦିନେ ନଡ଼ିଆ ତେଲ ବା ରାଶି ତେଲ ଲଗାଇ ଗାଧୋଇବା। ପ୍ରାୟତଃ ଲେଡ଼ିସ୍ ମାନେ ଆମେ ତେଲ ନ ଲଗାଇ ଗାଧୋଉ। ସେଥିପାଇଁ କ'ଣ କରିବେ? କ୍ଷୀର, କଞ୍ଚା କ୍ଷୀର ଲଗାଇ ଗାଧୋଇବେ, ଭଲ ଭାବେ ଘଷା ଘଷି ହୋଇ। ଏହାଦ୍ୱାରା ସ୍କିନ୍ ଆମର ଶୁଖେନି। କ୍ଷୀରରେ ଯେଉଁ ଘିଅ ଅଂଶ ଥାଏ, ଏହାଦ୍ୱାରା ସ୍କିନ୍ଟା ଆମର ଶୁଖେନି। ଆମର ମୁହଁର ସ୍କିନ୍ ଯଦି ଫାଟି ଯାଇଥିବ, ଓଠ ଫାଟିଥିବ କିମ୍ବା ମୁହଁ, ହାତ, ଗୋଡ଼ ଏଯା ସବୁ ଯେତେବେଳେ ଫାଟି ଯାଇଥିବେ, କ'ଣ କରିବେ? ଘିଅ, ଗୁଆ ଘିଅ ନେଇ ନାଭିରେ ରାତିରେ 2-3 ଟୋପା ପକାଇ ରାତିରେ ନାଭିରେ ମାଲିସ କରିଦେବେ। ଏହାଦ୍ୱାରା ଓଠ ଫାଟିବା 2 ଦିନରେ ହିଁ ଭଲ ହୋଇଯିବ। ଓଠ ଆଉ ମୁହଁରେ ରାତ୍ରରେ ଘିଅ ଲଗାଇ ଶୋଇବା। ସକାଳେ ବା ଖରାବେଳେ, ନହେଲେ ରାତ୍ରରେ ଶୋଇବା ପୂର୍ବରୁ ମୁହଁରେ ଆମେ ମହୁ ଲଗାଇବା। ମହୁ ଲଗାଇ ସାରି ଆମେ ଗରମ ପାଣିରେ ବାମ୍ଫ ଦେବା। ଗରମ ପାଣି ନେବା, ଏହିପରି ମୋଟା ଟୁବାଲରେ ଆମେ ବାମ୍ଫ ଦେବା। ପାଣିକୁ କଭର୍ କରି, ପାଣି କଭର୍ କରି ମୁହଁରେ ଆମେ ବାମ୍ଫ ଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ରହି ରହି ବାମ୍ଫ ଦେବା, ଯେହେତୁ ଗରମ ଥିବ। ଏ ବାମ୍ଫ ଦ୍ୱାରା ଆମ ମୁହଁରେ ଝାଳ ହୋଇଯିବ। ଝାଳକୁ ପୋଛି ଆମେ କ'ଣ କରିବା? ନାକରେ ଥିବା ହ୍ୱାଇଟ୍ ହେଡ଼୍ସ ବା ବ୍ଲାକ୍ ହେଡ଼୍ସକୁ ଆମେ ଏ ସେଫ୍ଟି ପିନ୍ର ପଛପଟେ ଘଷି ଘଷି ନାକରୁ ବାହାର କରିବା। ମୁହଁରୁ ସଫା ହେଇସାରିଲା ପରେ ଭଲ ଭାବେ ଧୋଇଦେବା। ଧୋଇ ସାରି ଆମେ ଏଇ ଚାଉଳ ଚୁନା ସହିତ କ୍ଷୀରକୁ ମିଶାଇ, 1 ସ୍ପୁନ୍ ମୁଁ ଚାଉଳ ଚୁନା ନେଇଥିଲି, ତା ସହିତ ମୁଁ କ୍ଷୀରଟାକୁ ଭଲ ଭାବେ ମିଶାଇ ଦେଉଛି। ଏ ପେଷ୍ଟକୁ ଆମେ ମୁହଁରେ ଭଲ ଭାବେ ଲଗାଇଦେବା। ଏଇଟା ଯେତେବେଳେ ଅଳ୍ପ ଶୁଖି ଶୁଖି ଆସିବ, ମୁହଁରେ ଯେତେବେଳେ ଅଳ୍ପ ଶୁଖି ଶୁଖି ଭିଡ଼ି ଭିଡ଼ି ଆସିବ, ସେତେବେଳେ ଆମେ ଆକୁ ଘଷି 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 ଛଡ଼େଇବା। ପରେ ଆମେ ପାଣି ପକାଇ ଭଲକି ସଫା କରି ଧୋଇଦେବା। ଯେହେତୁ ଆମେ ଗରମ ବାମ୍ଫରେ ମୁହଁଟାକୁ ବାମ୍ଫ ଦେଇ ଧୋଇଥିଲେ, ଆମର ସ୍କିନ୍ଟା ଯେହେତୁ ଓପନ୍ ହେଇଯାଇଥିବ, ହୋଲ୍ ଯାକ ଓପନ୍, ହୋଲ୍କୁ କ୍ଲୋଜ୍ କରିବା ପାଇଁ ଆମେ ଆଇସ୍ କ୍ୟୁବ୍ ନେବା। ତାକୁ ଗୋଟେ ସଫା କପଡ଼ାରେ ଏମିତି ରଖି ମୁହଁକୁ ଆମେ ଭଲ ଭାବେ ଘଷିବା, ଯେଉଁ ପର୍ଯ୍ୟନ୍ତ ଆମର ମୁହଁଟା ପୁରା ଥଣ୍ଡା ହୋଇନାହିଁ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଆସିବ। ଏହିପରି ଆମ ମୁହଁକୁ ଭଲ ଭାବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘଷିବା। ଏହି ଉପାୟଟି ସପ୍ତାହକୁ 2ଥର କରନ୍ତୁ। ଯଦି ଅଧିକ ଫାଟିଛି, ଦିନକୁ 2-3 ଥର ମୁଣ୍ଡରେ ଘିଅ, ମୁହଁରେ ଘିଅ ବା ନଡ଼ିଆ ତେଲ ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍କିନ୍ଟା ଡ୍ରାଏ ହେବନି। ଶୀତଦିନେ ଅଧିକ ଗରମ ପାଣି ବା ଅଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଅଳ୍ପ ନଖ ଉଷୁମ ପାଣି ପିଅନ୍ତୁ, ଅଳ୍ପ ନଖ ଉଷୁମ ପାଣି ହିଁ ଗାଧାନ୍ତୁ। ରାତ୍ରରେ ଶୋଇଲା ବେଳେ ଆମେ ପାଦକୁ କ'ଣ କରୁ, ଭଲ ଭାବେ ଧୋଇବା, ଯେହେତୁ ଆମର ଲେଡ଼ି ଶୀତଦିନେ ଫାଟେ। ଟବ୍ ବା ବାଲ୍ଟିରେ ନଖ ଉଷୁମ ପାଣିରେ ଶ୍ୟାମ୍ପୁ ପକାଇ ସେଥିରେ ଆମେ ପାଦକୁ ବୁଡ଼ାଇ ରଖିବା 4ରୁ 5 ସେକେଣ୍ଡ। ତାପରେ ଆମେ ପାଦ ବା ଲେଡ଼ିକୁ ଏହିପରି ପୁରୁଣା ବ୍ରସ୍ ବା ଏହିପରି ବାସନ ମଜାକୁ ଆଣି ଭଲ ଭାବେ ତାକୁ ସଫା କରିଦେବା ଲେଡ଼ିକୁ, ପାଦକୁ। ତାପରେ ଶୁଖିଲା କପଡ଼ାରେ ଭଲ କରି ପୋଛିବା। ଏହି ଶୁଖିଲା କପଡ଼ା ନେଇ ଭଲ ଭାବେ ପୋଛିଦେବା ପାଦକୁ। ପରେ ଘିଅକୁ ନଖ ଉଷୁମ କରି, ଗୁଆ ଘିଅକୁ ନଖ ଉଷୁମ କରି ଲଗାଇ ଆମେ ସକ୍ସ ପିନ୍ଧି ଶୋଇବା। ଯଦି ଅଧିକ ଫାଟିଥିବ, ଯନ୍ତ୍ରଣା ହେଉଥିବ, କ'ଣ କରିବେ? ସେଲିକର ଏହାକୁ ଲଗାଇ ସକ୍ସ ପିନ୍ଧିବେ, ଭଲ ଭାବେ ହାତ ଧୋଇକିନା ଶୋଇବେ। ଏହିପରି ଆମେ ବ୍ୟବହାର ଯଦି କରିବା, ଶୀଘ୍ର ଆମର ଲେଡ଼ି ଫାଟିଆ ଭଲ ହୋଇଯିବ। ସ୍କିନ୍, ଆମର ହାତର ସ୍କିନ୍ ବା ଗୋଡ଼ର ସ୍କିନ୍ ଭିଡ଼ି ଭିଡ଼ି ହୋଇ ଶୁଖିଲା ହୋଇଗଲେ ଆମେ ବାରମ୍ବାର ଘିଅ ଲଗାଇବା। ଘିଅ ଯାହାକୁ ପସନ୍ଦ ନାହିଁ, ସେମାନେ ଯେକୌଣସି କ୍ରିମ୍, ନିଜକୁ ସୁଟ୍ କରୁଥିବା କ୍ରିମ୍ ଲଗାଇ ପାରିବେ। ପ୍ରତି ଘଣ୍ଟାକୁ ଥରେ ବା 2 ଘଣ୍ଟାକୁ ଥରେ ନିହାତି ପାଣି ଗ୍ଲାସ୍ଟେ ପିଇବା, ଯାହାଦ୍ୱାରା ଆମର ଶୀତ ଦିନେ ଆମର ସ୍କିନ୍ ଡ୍ରାଏ ହେବନି। ଖରାଦିନେ ପ୍ରାୟ ଆମେ ପାଣି ପିଇଥାଉ, ଶୀତ ଦିନେ ପ୍ରାୟ ପାଣି କମି ଯାଇଥାଏ। ଏହାଦ୍ୱାରା ଓଠ, ତ୍ୱଚା ଆଉ ସ୍କିନ୍ ସବୁ ଶୁଖି ଯାଇଥାଏ। ଆପଣ ନିଜେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଧନ୍ୟବାଦ। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।